ବ୍ୟାସନଗର ସହରାଞ୍ଚଳର ମୁଣ୍ଡମାଳରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରକୁ ପ୍ରସ୍ଥାନ ଦ୍ୱାରଟି ବର୍ଷା ପାଣିରେ କାତୁଅ ହୋଇଯାଇଛି। ଏହି ବିଦ୍ୟାପୀଠକୁ ପ୍ରବେଶ ଲାଗି ରାସ୍ତାକଡ଼ରେ ପିଚୁ ରାସ୍ତା ଥିବା ବେଳେ ପ୍ରସ୍ଥାନ ଲାଗି ପଡ଼ିଆପଟେ ଥିବା ଦ୍ୱାର ପାଖରୁ ରାସ୍ତା ପର୍ଯ୍ୟନ୍ତ ପୁରା କାଦୁଅରେ ଲଟପଟ ହୋଇଯାଇଛି। କୁନି କୁନି ପିଲାମାନେ ଏହି ରାସ୍ତା ଦେଇ ଗଲାବେଳେ କାଦୁଅରେ ଲଟପଟ ହୋଇ ହାଇସ୍କୁଲ ଯାଉଛନ୍ତି, ଲଟପଟ ହୋଇ ସ୍କୁଲ ଯାଉଛନ୍ତି। କାଦୁଅ ଜାଗାରେ କିଛି ବାଲି ପକାଇ ରାସ୍ତାଟିକୁ ବିଦ୍ୟାପୀଠ ତରଫରୁ ଠିକ୍ କରିଦେଇଥିଲେ ହୋଇଥାନ୍ତା, ନହେଲେ ପିଚୁ ରାସ୍ତା କଡ଼େ ଥିବା ପ୍ରବେଶ ପଥକୁ ବର୍ଷା ସମୟରେ ପ୍ରସ୍ଥାନ ଲାଗି ବ୍ୟବହାର କରିଥିଲେ ଭଲ ହୋଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।